ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଟନ୍ କୋରମାର ରେସିପି ନେଇକି ଆସିଛି। ତିଆରି କରିବା ବହୁତ ଇଜି, ଖାଇବା ପାଇଁ ବହୁତ ସ୍ୱାଦିଆ ଲାଗିଥାଏ। ତେବେ ଚାଲନ୍ତୁ, ଏହି ମଟନ୍ କୋରମାର ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 1 କେଜି ମଟନ୍ ନେଇଛି। ତାକୁ ମୁଁ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଦେଖନ୍ତୁ, 4ରୁ 5ଟି ପିଆଜକୁ ପତଳା ସାଇଜରେ କାଟି ନେଇଛି। ଏହି ପିଆଜକୁ ଆମେ ଫ୍ରାଏ କରିବା। ମୁଁ ଆଗରୁ ତେଲ ଗରମ କରି ନେଇଥିଲି। ଏବେ ଆମେ ପିଆଜକୁ ଫ୍ରାଏ କରିବା। ପିଆଜକୁ ଆମେ ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ପିଆଜ ଆମ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମିତି ବାକିତକ ପିଆଜକୁ ବି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆମେ ପିଆଜକୁ ବାହାର କରିଦେବା। ଏବେ ମୁଁ ଗୋଟେ ପ୍ରେସର କୁକରରେ ତେଲ ଗରମ କରି ନେଇଛି। ମୁଁ ଯେଉଁ ପିଆଜ ଫ୍ରାଏ କରିଥିଲି, ସେହି ତେଲ ନେଇଛି। ଏବେ ଗୋଟା ଗରମ ମସଲା ପକାଇବା। ଦୁଇଟି ତେଜପତ୍ର, ଡାଲଚିନି, ଜାବିତ୍ରୀ, ଗୋଲମରିଚ, ଲବଙ୍ଗ, ଛୋଟ ଇଲାଇଚି, ବଡ଼ ଇଲାଇଚି। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷିବା। ମୁଁ ଏଠି ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ଏସବୁକୁ ମସଲାରେ ଏବେ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି, ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷିବା, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। ଏବେ ଏଥିରେ ମଟନକୁ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମଟନକୁ କଷିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମଟନକୁ କଷିବା। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମାଂସରୁ ତେଲ ଅଲଗା ହେଇଗଲାଣି। ଏବେ ଏଥିରେ 1 ବଡ଼ ଚାମଚ ମିଟ୍ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମଟନ୍ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 1 ଗ୍ଲାସ୍ ପାଣି ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି ଚାରିଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଚାରିଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଦେଖନ୍ତୁ, ଏବେ ଆମ ମଟନ୍ ଭଲ ଭାବରେ ସିଝିଗଲାଣି। କେତେ ସୁନ୍ଦର କଲର୍ ଦେଖାଯାଉଛି। ମଟନ୍ ତ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଦହି ଆଡ଼୍ କରିବା। ମୁଁ ଏଠି 1 କପ୍ ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏଠି ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି, ତାକୁ ମୁଁ ବାଟି ନେଇଛି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଦହି ପକାଇବେ ଓ ଭଲ ଭାବରେ ମିକ୍ସ କରି ନେବେ। ଏବେ ଏଥିରେ ବାଟିକି ରଖିଥିବା ପିଆଜର ପେଷ୍ଟ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ହାଇ ଫ୍ଲେମ୍ରେ ଝୋଳକୁ ବହଳିଆ ହେବା ପର୍ଯ୍ୟନ୍ତ ଫୁଟେଇବା। ଏହି ମଟନ୍ କୋରମା ଖାଇବା ପାଇଁ ବହୁତ ସ୍ୱାଦିଆ ଲାଗିଥାଏ। ଆପଣମାନେ ବି ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଝୋଳ ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ 1 ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମଟନ୍କୁ କୁକ୍ କରିବା। ଝୋଳ ସମ୍ପୂର୍ଣ୍ଣ ଭାବରେ ବହଳିଆ ହେବା ଦରକାର। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ଆପଣମାନେ ଦେଖିପାରୁଥିବେ, ଝୋଳ ଭଲ ଭାବରେ ବହଳିଆ ହେଇଗଲାଣି। ଏବେ ଆମ ମଟନ୍ କୋରମା ରେଡ଼ି ହେଇଗଲା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ 1ରୁ 2 ଚାମଚ ଦେଶୀ ଗୁଆ ଘିଅ ବି ପକାଇ ପାରିବେ। ତାଦ୍ୱାରା ମଟନ୍ କୋରମାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଓ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମ ମଟନ୍ କୋରମା ରେଡ଼ି ହେଇଗଲା। ଦେଖିଲେ ତ, କେତେ ଇଜିଲି ମଟନ୍ କୋରମା ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏବେ ଆମ ମଟନ୍ କୋରମା ତିଆରି ହେଇଗଲା। ଆପଣମାନେ ରୁଟି, ପରଟା ନହେଲେ ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।